नंबर वन कंटापांसीरु हारे नवीन पटनायक जीतिले लक्ष्मण पाक कंटापांसीरु हारे नवीन पटनायक जीतिले लक्ष्मण पाक बीजेपी प्रार्थी लक्ष्मण पाकों ठारु मुख्यमंत्री तथा बीजेडी सुप्रीमो नवीन पटनायक हारी जाइछन्ते। कंटापांसी विधानसभा क्षेत्र में बीजेडी सुप्रीमो एवं बीजेडी सभापति तथा बीजेडी प्रार्थी नवीन पटनायक परास्त होइछन्ते। एही निर्वाचन क्षेत्र में बीजेपी प्रार्थी लक्ष्मण पाक विजयी होइछन्ते। बीजेडी प्रार्थी नवीन पटनायकों ठारु बीजेपी प्रार्थी लक्ष्मण पाक 3283 खंड भोटे विजयी होती। लक्ष्मण पाकों मोट 44426 खंड भोट मिलता बेले कंटापांसी विधानसभा क्षेत्र में नवीन पटनायक द्वितीय स्थान में रही और 41141 खंड भोट मिले। एठार कांग्रेस प्रार्थी संतोष सिंह सालुचा तृतीय स्थान में रही एवं 14447 खंड भोट मिले। सीपी सीपीआई प्रार्थी प्रणव भईं 775 स्वाधीन प्रार्थी सुरथ बेहरा 669 आंबेदकर पार्टी ऑफ इंडिया प्रार्थी 656 स्वाधीन प्रार्थी धनेश्वर माझी 648 ऑल इंडिया फॉरवर्ड ब्लॉक अभिराम थारुआ 646 स्वाधीन प्रार्थी सोहन सिप्पा 569 स्वाधीन प्रार्थी कमल कुमार छत्रिया कौशल मुक्ति मोर्चा प्रार्थी देवेन्द्र कुमार जैन 436 खंड भोट मिलता बेले नोटा 949 भोट मिले। नंबर टू बबीों खेल खत्म संबलपुर हारे कोरेरु हारे माँ बीजेडी को गोटे पर गोटे शक्त थक्का लगी। बीजेडी सांगठनिक संपादक प्रणव प्रकाश दास संबलपुर लोकसभा आसन पराजित होता बेले माँ संध्याराणी दास कोरे विधानसभा आसन हारी जाते। तेज नयागढ़ बीजेडी प्रार्थी अरुण साहू और कटक बारपाटी कांग्रेस प्रार्थी सोफिया फिरदोस विजयी होती। संबलपुर लोकसभा आसन बीजेपी प्रार्थी केन्द्रमंत्री धर्मेन्द्र प्रधान विपुल फट व्यवधान में विजयी होती। से बीजेडी संगठन संपादक प्रणव प्रकाश दास अर्थात बबी को लक्षाधिक फट व्यवधान में परास्त करते। सीपरी बबी माँ कोरे विधानसभा आसन बीजेडी प्रार्थी संध्याराणी दास पराजित होते। सेठार बीजेपी प्रार्थी आकाश दास नायक परास्त करते। नंबर थ्री पराजय पर नवीन प्रथम प्रतिक्रिया विधानसभा और लोकसभा निर्वाचन में पराजय पर प्रथम बयान देते नवीन पटनायक। से कहते दलमत निर्विशेष विजयी समस्त प्रार्थी को मोर शुभेच्छा। विजु जनता दल समस्त कर्मी और नेता निष्ठापर उद्यम और त्याग प्रति मोर सम्मान और धन्यवाद जनाऊे। तेज मुख्यमंत्री नवीन पटनायक गत 24 वर्ष मध्य प्रथम थरपाई निर्वाचन में पराजित होते। नंबर फोर झारसुगुड़ा ब्रजराजनगर में फुटिला पद्म बरगड़ लोकसभा निर्वाचन मंडली अंतर्गत झारसुगुड़ा जिले में झारसुगुड़ा ब्रजराजनगर विधानसभा आसन में समस्त 19 राउंड कड़ती शेष होते। उभय आसन में बीजेपी बाजिमात होता सूचना मिले। झारसुगुड़ बीजेपी टंकथर त्रिपाठी निज निकटतम प्रतिद्वंदी बीजेडी प्रार्थी त्रिपाड़ी दासों ठार 1322 भोटे विजयी होता बेले ब्रजराजनगर बीजेडी अलका महांती को पछरे पक सुरेश पूजारी 26,000 अधिक भोटे विजयी होता जमापड़े। नंबर फाइव आगामी 4 दिन भितर ओडिशा पहुंचे मौसुमी छरु दक्षिण उपकूल ओडिशा रे वर्षा दक्षिण पश्चिम मौसुमी पाई सोमवार आंध्रप्रदेश उपकूल छुईसे। तेलंगाना पश्चिम केन्द्र उत्तर पश्चिम बंगोपसागर किसी अंचल को अग्रसर होइसे। आगामी 4 दिन भितर यह ओडिशा छुईवाक पाक अनुकूल अच्छे। स्वाभाविक भाव में जून 10 रु 12 तारीख भितर मौसुमी ओडिशा रे पहुंची थाए। एथरे आगुआ 8 तारीख भितर ओडिशा को आसीपे पाणीपाग विभाग पूर्वानुमान करिछे। आंचलिक पाणीपाग विज्ञान केन्द्र निर्देशिका डॉक्टर मनोरमा महांती कहते मौसुमी ओडिशा आगुआ पहुंचा पाक अनुकूल अच्छे। आसंता 4 रु 5 दिन भितर दक्षिण छत्तीसगढ़ और दक्षिण ओडिशा मौसुमी पहुंचा स्थिति अनुकूल अच्छी से कहते। तेज 5 और 6 तारीख बेलू राज्य में वर्षा हे दक्षिण ओडिशा और उपकूल ओडिशा समेत विभिन्न स्थान में वर्षा हो पाए। नंबर सिक्स राज्यपाल को भेटी इस्तफा दे नवीन इस्तफा दे बीजेडी सुप्रीमो तथा ओडिशा मुख्यमंत्री नवीन पटनायक। राज्यपाल रघुबर दास को भेटी मुख्यमंत्री पदर इस्तफा दे नवीन पटनायक। नवीन हिंजली जीतते कंटापांसी निर्वाचन मंडल परास्त होते। नंबर सेभेन सालेपुर हारीगले अरिंदम राय सालेपुर विधानसभा आसन में विजयी हेले बीजेडी प्रशांत बेहरा। बीजेपी प्रार्थी अरिंदम राय 7594 भोटे परास्त होती। प्रशांत बेहरा 87701 भोट पाई बेले अरिंदम राय 80607 खंड भोट पाई। आसन 2019 जीति प्रशांत बेहरा विधायक होते। सीपी प्रशांत बेहरा एथर विजयी लगातार विधायक हो पारिंट। नंबर एट हारे वर्षा जीतले अमर बड़चणा विधानसभा निर्वाचन मंडल समस्त 18 राउंड गणति शेष होते। यह आसन में बीजेपी प्रार्थी अमर कुमार नायक विजय हासिल करते। निकटतम प्रतिद्वंदी बीजेडी प्रार्थी अभिनेत्री वर्षा प्रियदर्शनी को 10,000 भोटे परास्त कर आसन अक्तिर कर अमर। नंबर नाइन चांदपाली हारीगले मनमोहन सामल चांदपाली आसन पराजित है राज्य बीजेपी सभापति मनमोहन सामल 1916 भोटे विजयी हेले बीजेडी प्रार्थी प्यमकेश राय। 2014 मसीह प्यमकेश प्रथम थरपी आसन विजयी होते। तेज 2024 भी पुणी विजयी हो निज गड़ रक्षा करें सफल होती।
ନମ୍ବର ଟେନ୍କୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନେଇବା ପାଇଁ ପ୍ରୋତ୍ସାହିତ କରିଥାଏ। ସାଥିରେ ଆପଣମାନେ କେଉଁ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ନମ୍ବର ଟେନ୍, ଧର୍ମଶାଳାରେ ବିଜେଡି ଗଡ଼ ଫାଙ୍କିଲେ ହିମାଂଶୁ। ଧର୍ମଶାଳା ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ବିଧାୟକ ପ୍ରାର୍ଥୀ ହିମାଂଶୁ ଶେଖର ସାହୁ ବିଜୟୀ ହୋଇଛନ୍ତି। ଧର୍ମଶାଳା ନିର୍ବାଚନ ମଣ୍ଡଳୀ 29 ବର୍ଷ ଧରି ବିଜେଡି ଗଡ଼ ଭାବରେ ପରିଚିତ ହୋଇଥିବା ବେଳେ ହିମାଂଶୁ ଏହି ଗଡ଼କୁ ଭାଙ୍ଗି ଐତିହାସିକ ବିଜୟ ହାସଲ କରିଛନ୍ତି। ହିମାଂଶୁ 79,769 ଭୋଟ୍ ପାଇଥିବା ବେଳେ ବିଜେଡି ପ୍ରାର୍ଥୀ ପ୍ରଣବ ପଳପନ୍ତରାୟ 75,609 ଭୋଟ୍ ହାସଲ କରି ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ବିଜୟ ପେପଥନା 4,150 ରହିଛି। ଭାଜପା ପ୍ରାର୍ଥୀ ସ୍ମୃତିରେଖା ପହି 15,926 ଭୋଟ୍ ପାଇ ତୃତୀୟ ସ୍ଥାନରେ ରହିଛନ୍ତି। ଏହି ବିଜୟ ହାସଲ ପରେ ଜାର୍କା ଅଞ୍ଚଳରେ ଏକ ପ୍ରକାର ଦୀପାବଳି ଉତ୍ସବ ପାଳନ ଭଳି ଦୃଶ୍ୟ ଦେଖିବାକୁ ମିଳିଛି। ବାଣ ଫୁଟେଇ ବାଜା ପଚାଇ ହିମାଂଶୁଙ୍କ ସମର୍ଥକ ଆନନ୍ଦିତ ହୋଇଛନ୍ତି। ନମ୍ବର 11, ନିମାପଡ଼ାରେ ପ୍ରଭାତୀ ବିଜୟୀ, ସମୀରଙ୍କ ନେଲେ ଆଶୀର୍ବାଦ। ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ନିମାପଡ଼ାରେ ଭାଜପା ପ୍ରାର୍ଥିନୀ ପ୍ରଭାତୀ ପରିଡ଼ା 4,458 ଖଣ୍ଡରେ ବିଜୟୀ ହୋଇଛନ୍ତି। ପ୍ରତିଭା 95,126 ଖଣ୍ଡ ଭୋଟ୍ ପାଇଥିବା ବେଳେ ବିଜେଡି ପ୍ରାର୍ଥୀ ଦିଲୀପ କୁମାର ନାୟକ 90,668 ଖଣ୍ଡ ଭୋଟ୍ ପାଇଥିଲେ। ସିପ୍ରି କଂଗ୍ରେସ ପ୍ରାର୍ଥୀ ସିଦ୍ଧାର୍ଥ କୁମାର ରାଉତରାୟ 7,030 ଖଣ୍ଡ ଭୋଟ୍ ପାଇଛନ୍ତି। ଅନ୍ୟପକ୍ଷରେ ନିମାପଡ଼ାରେ ବିଜୟ ପରେ ପ୍ରଭାତୀ ଭାଜପା ନେତା ସମୀର ମହାନ୍ତିଙ୍କ ଘରେ ପହଞ୍ଚି ମୁଣ୍ଡିଆ ମାରି ଆଶୀର୍ବାଦ ନେଇଥିଲେ। ବିଜୟ ପରେ ପ୍ରତିଭା ନିମାପଡ଼ା କୋପ ଜନସାଧାରଣଙ୍କୁ ହୃଦୟରୁ ଧନ୍ୟବାଦ ଜଣାଇଛନ୍ତି। ନମ୍ବର 12, ଝାରସୁଗୁଡ଼ାରୁ ହାରିଯିବା ପରେ ତିପାଳୀଙ୍କ ପ୍ରଥମ ପ୍ରତିକ୍ରିୟା। ଝାରସୁଗୁଡ଼ାରେ ବିଜେଡି ପକ୍ଷରୁ ପ୍ରାର୍ଥୀ ହୋଇଥିବା ତିପାଳୀ ଦାସ ପରାଜିତ ହୋଇଛନ୍ତି। ଭାଜପା ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ତାଙ୍କୁ 1,322 ଖଣ୍ଡ ଭୋଟ୍ରେ ହାରାଇଛନ୍ତି। ଏହାପରେ ପ୍ରଥମ ପ୍ରତିକ୍ରିୟା ରଖିଛନ୍ତି ତିପାଳୀ। ସେ କହିଛନ୍ତି ଯେ ହାରିବା ଓ ଜିତିବା ନିର୍ବାଚନର ଏକ ଅଂଶ। ଏହି ନିର୍ବାଚନୀ ପ୍ରଚାର ସମୟରେ ଆପଣମାନେ ଯେପରି ଭାବରେ ମୋତେ ସ୍ନେହ, ଶ୍ରଦ୍ଧା ଓ ଆଶୀର୍ବାଦ ଦେଇଛନ୍ତି ତାହା ମୁଁ ସବୁଦିନ ପାଇଁ ମନେ ରଖିବି। ଏହା ସହିତ ଏହି ସମୟରେ ମୋତେ ସହଯୋଗ କରିଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ମୋର ପ୍ରିୟ ଝାରସୁଗୁଡ଼ାବାସୀଙ୍କ ସେବା କରିବା ପାଇଁ କୌଣସି ପଦବୀର ଆବଶ୍ୟକତା ନାହିଁ। ଆଜୀବନ ମୁଁ ମୋର ସେବା କାର୍ଯ୍ୟ ଜାରି ରଖିବି। ଆଉଥରେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ସମସ୍ତଙ୍କର ସୁଖ ଶାନ୍ତି ପାଇଁ ମା ସମଲେଇ ଓ ଝାଡ଼େଶ୍ୱର ବାପାଙ୍କ ନିକଟରେ ପ୍ରାର୍ଥନା କରୁଛି ବୋଲି ସେ କହିଛନ୍ତି। ନମ୍ବର 13, ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇଲେ ମୋଦି ଓ ନଡ୍ଡା। ଧନ୍ୟବାଦ ଓଡ଼ିଶା। ଓଡ଼ିଶାରେ ବିଜେପିର ବିଜୟ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ପଥେଇ, ସୁଶାସନ ନେଇ ବଡ଼ ବିଜୟ କହି ସୋସିଆଲ ମିଡିଆ ଆକ୍ସରେ ପଥେଇ ଜଣାଇଲେ ମୋଦି। ଲୋକଙ୍କ ସ୍ୱପ୍ନ ପୂରଣ ପାଇଁ ବିଜେପି ସୁଯୋଗ ହାତଛଡ଼ା କରିବନି। ବିଜେପି କାର୍ଯ୍ୟକର୍ତ୍ତା କଠିନ ପରିଶ୍ରମ ଯୋଗୁଁ ଏହା ସମ୍ଭବ ବୋଲି ମୋଦି ସୋସିଆଲ ମିଡିଆ ଆକ୍ସରେ ଲେଖିଛନ୍ତି। ଅନ୍ୟପକ୍ଷରେ ବିଜୟ ନେଇ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିଜେପି ସଭାପତି ଜେପି ନଡ୍ଡା। ସୋସିଆଲ ମିଡିଆ ଆକ୍ସରେ ସେ ଲେଖିଛନ୍ତି, ଧନ୍ୟବାଦ ଓଡ଼ିଶା। ବିଜେପି ଉପରେ ବିଶ୍ୱାସ ରଖିଥିବାରୁ ଓଡ଼ିଶାର ଜନତାକୁ କୃତଜ୍ଞତା ଜଣାଉଛି। ସାମୂହିକ ଉଦ୍ୟମରେ ମିଳିଥିବା ବିଜୟ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଉଛି। ଏଥିସହ ଓଡ଼ିଶାର କାର୍ଯ୍ୟକର୍ତ୍ତା ଓ ରାଜ୍ୟ ବିଜେପି ସଭାପତି ମନମୋହନଙ୍କୁ ସ୍ୱତନ୍ତ୍ର ଭାବରେ କୃତଜ୍ଞତା। ମୋଦିଙ୍କ ଭିଜନ ଓ ଦଳର ବିଚାରଧାରାକୁ ପ୍ରତ୍ୟେକଙ୍କ ଘରେ ପହଞ୍ଚାଇବା ପାଇଁ ମନମୋହନ ସାମଲଙ୍କ ନିରବଚ୍ଛିନ୍ନ ଉଦ୍ୟମ ଓ ପ୍ରତିବଦ୍ଧତାକୁ ମଧ୍ୟ ସମ୍ମାନ ଜଣାଉଛି। ଆପଣମାନଙ୍କ କଠିନ ପରିଶ୍ରମ ଯୋଗୁଁ ଏପରି ବିରାଟ ବିଜୟ ମିଳିଛି ବୋଲି ଶ୍ରୀ ନଡ୍ଡା କହିଛନ୍ତି। 24 ବର୍ଷ ପରେ ବିଜେପି ଏକାକୀ ସରକାର ଗଢ଼ିବାକୁ ଯାଉଛି। ନମ୍ବର 14, ହାରିଗଲେ ସୌମ୍ୟ, ବାଜି ମାରିଲେ ପତ୍ରୀ। ଘସିପୁରା ବିଧାନସଭା ନିର୍ବାଚନ ମଣ୍ଡଳୀର ସମସ୍ତ 22 ରାଉଣ୍ଡ ଗଣତି ଶେଷ ହୋଇଛି। ଏହି ଆସନରୁ ବିଜେଡି ପ୍ରାର୍ଥୀ ପତ୍ରୀ ନାରାୟଣ ପାତ୍ର ବିଜୟ ହାସଲ କରିଛନ୍ତି। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସ୍ୱାଧୀନ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ 13,751 ଭୋଟ୍ରେ ପରାସ୍ତ କରି ଘସିପୁରା ଆସନ ହାତେଇଛନ୍ତି ପତ୍ରୀ ପାତ୍ର। ନମ୍ବର 14, ବୈଜୟନ୍ତଙ୍କୁ ଲଡ଼ୁ ଖୁଆଇଲେ ଧର୍ମେନ୍ଦ୍ର। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଜୋରଦାର ସେଲିବ୍ରେସନ୍। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର ଏବଂ ନିର୍ବାଚନ ଦାୟିତ୍ୱରେ ଥିବା କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଏକାଠି ହୋଇ ଗୋଟିଏ ମଞ୍ଚରେ ସେଲିବ୍ରେସନ୍ କରିଛନ୍ତି। ଏହି ଅବସରରେ ବୈଜୟନ୍ତ ପଣ୍ଡାଙ୍କୁ ଲଡ଼ୁ ଖୁଆଇଲେ ଧର୍ମେନ୍ଦ୍ର ପ୍ରଧାନ। ନମ୍ବର 16, ବିଂସାରପୁରରୁ ପ୍ରମିଳା, ଦଶପଲ୍ଲାରେ ରମେଶ ଓ ବରୀରୁ ବିଶ୍ୱରଞ୍ଜନ ବିଜୟୀ। ବିଂସାରପୁର ବିଧାନସଭା ଆସନରେ ବିଜେଡି ବିଜୟୀ ହୋଇଛି। ବିଜେଡି ପ୍ରାର୍ଥୀ ପ୍ରମିଳା ମଲ୍ଲିକ ବିଜୟୀ ହୋଇଛନ୍ତି। ସେହିପରି ବରୀରୁ ବିଜେଡି ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକ ବିଜୟୀ ହୋଇଛନ୍ତି। 52,000 ଭୋଟ୍ରେ ବିଶ୍ୱରଞ୍ଜନ ବିଜୟୀ ହୋଇଛନ୍ତି। ଅନ୍ୟପଟେ ଦଶପଲ୍ଲା ବିଧାନସଭା ଆସନରେ ବିଜେଡି ବିଜୟୀ ହୋଇଛି। ବିଜେଡି ପ୍ରାର୍ଥୀ ରମେଶ ବେହେରା ବିଜୟୀ ହୋଇଛନ୍ତି। ବାଲିଗୁଡ଼ା ବିଧାନସଭା ଆସନରେ ବିଜେଡି ପ୍ରାର୍ଥୀ ଚକ୍ରମଣି କହଁର ବିଜୟୀ ହୋଇଛନ୍ତି। ସେହିପରି ଘସିପୁରା ବିଧାନସଭା ଆସନରେ ବିଜେଡି ପ୍ରାର୍ଥୀ ପତ୍ରୀ ନାରାୟଣ ପାତ୍ର ବିଜୟୀ ହୋଇଥିବା ବେଳେ ପାଟକୁରା ବିଧାନସଭା ଆସନରେ ବିଜେଡି ପ୍ରାର୍ଥୀ ହରିପନ୍ଥ ମହାପାତ୍ର ବିଜୟୀ ହୋଇଛନ୍ତି। ନମ୍ବର 17, ପ୍ରଥମ ଥର ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ମାଟିରେ ଭାଜପା ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛି, କହିଲେ ମୋଦି। 2024 ନିର୍ବାଚନ ଫଳାଫଳ ଆସିବା ପରେ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବା ସ୍ପଷ୍ଟ ହୋଇଛି। ଏନ୍ଡିଏ ନେତୃତ୍ୱରେ ଦଳ ଭଲ ପ୍ରଦର୍ଶନ କରିଛି। ଏମିତିରେ ଦଳୀୟ କର୍ମକର୍ତ୍ତାଙ୍କ ମଧ୍ୟରେ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ଦିଲ୍ଲୀସ୍ଥିତ ଭାଜପା ମୁଖ୍ୟାଳୟରେ ମୋଦି ଦେଶବାସୀଙ୍କ ସମେତ ନିର୍ବାଚନରେ ସମର୍ପଣ ଭାବ ସହ କାର୍ଯ୍ୟ କରିଥିବା କର୍ମୀ କର୍ମଚାରୀ ନିର୍ବାଚନ କମିଶନଙ୍କୁ ଧନ୍ୟବାଦ ଜଣାଇବା ସହ ନିଜର ବାର୍ତ୍ତା ଦେଇଛନ୍ତି।
ମୋଦି କହିଛନ୍ତି ପ୍ରବଳ ଖରାରେ ଦଳୀୟ କର୍ମୀ ପୋଲିଂ ଅଫିସର ଏବଂ ଅନ୍ୟ ସମସ୍ତ ଅଧିକାରୀ ନିଜର ଦାୟିତ୍ୱ ସୁଚାରୁ ରୂପରେ ସମ୍ପାଦନ କରିଛନ୍ତି। ଦଳ ଅରୁଣାଚଳ ପ୍ରଦେଶ ଆନ୍ଧ୍ରପ୍ରଦେଶ ଓଡ଼ିଶା ସିକ୍କିମ ଭଳି ରାଜ୍ୟରେ ରେକର୍ଡ କରିଛି। ସେଠାରେ କଂଗ୍ରେସର ସ୍ଥିତି ଶୋଚନୀୟ ହୋଇଛି। ପ୍ରଥମ ଥର ପାଇଁ ଭାଜପା ଓଡ଼ିଶାରେ ସରକାର ଗଠନ କରିବାକୁ ଯାଉଛି। ଲୋକସଭାରେ ମଧ୍ୟ ଦଳ ଅଧିକ ଆସନ ହାତେଇଛି। ପ୍ରଥମ ଥର ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ମାଟିରେ ଭାଜପା ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛି। ନମ୍ବର 18 ଭୁବନେଶ୍ୱର ଉତ୍ତରରୁ ସୁଶାନ୍ତ ରାଉତ ଓ ନୟାଗଡ଼ରୁ ଅରୁଣ ସାହୁ ବିଜୟୀ। ଭୁବନେଶ୍ୱର ଉତ୍ତର ବିଧାନସଭା ଆସନରେ ବିଜେଡି ବିଜୟୀ। ବିଜେଡି ପ୍ରାର୍ଥୀ ସୁଶାନ୍ତ ରାଉତ ବିଜୟୀ ହୋଇଛନ୍ତି। ନୟାଗଡ଼ ବିଧାନସଭାରେ ବିଜେଡି ବିଜୟୀ। ବିଜେଡିର ଅରୁଣ ସାହୁ 396 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି। ସିପିରି ରେଢ଼ାଖୋଲରୁ ବିଜେଡି ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ ବିଜୟୀ ହୋଇଛନ୍ତି। ନମ୍ବର 19 ପୁଣି ଭୁବନେଶ୍ୱର ଲୋକସଭା ସିଟ୍ ଜିତିଲେ ଅପରାଜିତା ଷଡ଼ଙ୍ଗୀ। ପୁଣି ଭୁବନେଶ୍ୱର ଲୋକସଭା ସିଟ୍ ଜିତିଲେ ଅପରାଜିତା ଷଡ଼ଙ୍ଗୀ। ବିଜେଡି ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କୁ 35,552 ଖଣ୍ଡ ଭୋଟରେ ପରାଜିତ କଲେ ଅପରାଜିତା। ମନ୍ମଥ 477,367 ଭୋଟ ପାଇଥିବା ବେଳେ ଅପରାଜିତା 512,519 ଖଣ୍ଡ ଭୋଟ ପାଇଛନ୍ତି। ଏହି ଲୋକସଭା ଆସନରୁ 2019 ଅପରାଜିତା ପ୍ରଥମ ଥର ଜିତିଥିଲେ। ଏବେ ପୁଣି ଲଗାତାର ତୃତୀୟ ଥର ବିଜୟୀ ହୋଇଛନ୍ତି। ଓଡ଼ିଶା ଲୋକସଭାରେ ବିଜେପି 19 ସିଟ୍ରେ ଆଗୁଆ ରହିଥିବା ବେଳେ ବିଜେଡି 1 ଓ କଂଗ୍ରେସ 1ରେ ଆଗୁଆ ରହିଛନ୍ତି। ନମ୍ବର 20 ବାଙ୍କିରୁ ଦେବୀରଞ୍ଜନ ତ୍ରିପାଠୀ ଓ ଭୁବନେଶ୍ୱର ମଧ୍ୟରୁ ଅନନ୍ତ ନାରାୟଣ ଜେନା ବିଜୟୀ। ବାଙ୍କି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ଦେବୀରଞ୍ଜନ ତ୍ରିପାଠୀ ବିଜୟୀ ହୋଇଛନ୍ତି। 16,864 ଖଣ୍ଡ ଭୋଟରେ ଦେବୀରଞ୍ଜନ ତ୍ରିପାଠୀ ବିଜେପିର ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କୁ ପରାସ୍ତ କରିଛନ୍ତି। ବାଙ୍କି ବିଧାନସଭା କ୍ଷେତ୍ରରୁ ଦେବୀ ତ୍ରିପାଠୀ 68,752 ଭୋଟ ପାଇଛନ୍ତି। ସେପଟେ ମଧ୍ୟ ଭୁବନେଶ୍ୱର ବିଜେଡି ପ୍ରାର୍ଥୀ ଅନନ୍ତ ନାରାୟଣ ଜେନା ବିଜୟୀ ହୋଇଛନ୍ତି। ବିଜେପି ପ୍ରାର୍ଥୀ ଜଗନ୍ନାଥ ପ୍ରଧାନଙ୍କଠାରୁ ମାତ୍ର ଅଳ୍ପ କିଛି ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି ଅନନ୍ତ। କାଲି ଆରମ୍ଭରୁ ଭୁବନେଶ୍ୱର ମଧ୍ୟ ଆସନରେ ଦେଖିବାକୁ ମିଳିଥିଲା କଡ଼ା ମୁକାବିଲା। ଶେଷରେ ବିଜେପି ପ୍ରାର୍ଥୀ ଜଗନ୍ନାଥ ପ୍ରଧାନଙ୍କୁ ହରାଇ ବିଜୟୀ ହୋଇଛନ୍ତି ବିଜେଡି ପ୍ରାର୍ଥୀ ଅନନ୍ତ ନାରାୟଣ ଜେନା। ନମ୍ବର 21 ଓଡ଼ିଶା ବିଧାନସଭା ରେଜଲ୍ଟ। ରାଉରକେଲାରେ ସାରତା ଓ ପୁରୀରୁ ସୁନୀଲ ମହାନ୍ତି ବିଜୟୀ। ରାଉରକେଲା ବିଧାନସଭା ଆସନରେ ବିଜେଡି ବିଜୟୀ ହୋଇଛି। ବିଜେଡି ପ୍ରାର୍ଥୀ ସାରତା ନାକି ବିଜୟୀ ହୋଇଛନ୍ତି। ପୁରୀ ବିଧାନସଭା ଆସନରେ ମଧ୍ୟ ବିଜେଡି ବିଜୟୀ ହୋଇଛି। ବିଜେଡି ପ୍ରାର୍ଥୀ ସୁନୀଲ ମହାନ୍ତି ବିଜୟୀ ହୋଇଛନ୍ତି। ସିପିରି ଖଡ଼ିଆଳ ବିଧାନସଭା ଆସନରେ ବିଜେଡି ପ୍ରାର୍ଥୀ ଅଧିରାଜ ପାଣିଗ୍ରାହୀ ବିଜୟୀ ହୋଇଛନ୍ତି। ନମ୍ବର 22 ଧାମନଗରରୁ ବିଜୟୀ ହେଲେ ସୂର୍ଯ୍ୟବଂଶୀ ସୁରଜ। ଧାମନଗରରୁ ବିଜୟୀ ହେଲେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ। ବିଜେଡି ପ୍ରାର୍ଥୀ ସଞ୍ଜୟ ଦାସଙ୍କୁ ହରାଇଲେ ସୂର୍ଯ୍ୟବଂଶୀ। 7,931 ଭୋଟରେ ସଞ୍ଜୟଙ୍କୁ ହରାଇଲେ ସୂର୍ଯ୍ୟବଂଶୀ। 2019 ଏହି ଆସନରୁ ବିଜୟୀ ହୋଇ ବିଧାୟକ ହୋଇଥିଲେ ସୂର୍ଯ୍ୟବଂଶୀ ସୁରଜଙ୍କ ବାପା ବିଷ୍ଣୁ ସେଠୀ। ହେଲେ ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ ଉପନିର୍ବାଚନରେ ବିଜୟୀ ହୋଇଥିଲେ ସୂର୍ଯ୍ୟବଂଶୀ ସୁରଜ। ଏବେ ବିଧାନସଭା ନିର୍ବାଚନରେ ଜିତି ବାପାଙ୍କ କଡ଼ ରକ୍ଷା କରିପାରିଛନ୍ତି ସୂର୍ଯ୍ୟବଂଶୀ ସୁରଜ। ନମ୍ବର 23 ବଡ଼ମ୍ପାରେ ବିଜେଡିର ବଡ଼ ପରାଜୟ। ସ୍ୱାଧୀନ ପ୍ରାର୍ଥୀଙ୍କଠାରୁ ହାରିଲେ ଦେବୀ ମିଶ୍ର। ବଡ଼ମ୍ପାରେ ବିଜେଡିର ବଡ଼ ପରାଜୟ ହୋଇଛି। ବିଜେଡି ପ୍ରାର୍ଥୀ ଦେବୀ ମିଶ୍ରଙ୍କୁ ଏହି ଆସନରୁ ସ୍ୱାଧୀନ ପ୍ରାର୍ଥୀ ବିଜୟ କୁମାର ଦଳପେହେରା ପରାସ୍ତ କରିଛନ୍ତି। ବିଜୟ କୁମାର ଦଳପେହେରାଙ୍କଠାରୁ 23,479 ଭୋଟରେ ପରାସ୍ତ ହୋଇଛନ୍ତି ଦେବୀ ମିଶ୍ର। ବିଜୟ ଦଳପେହେରା 86,018 ଖଣ୍ଡ ଭୋଟ ପାଇଥିବା ବେଳେ ଦେବୀ ମିଶ୍ର 62,549 ଖଣ୍ଡ ଭୋଟ ପାଇଛନ୍ତି। ଏହି ଆସନରୁ ଦେବୀ ମିଶ୍ର 1995 ମିଶ୍ରରୁ ବିଜୟୀ ହୋଇ ବିଧାୟକ ରହି ଆସିଥିଲେ। ସେ 1995 ଜନତା ଦଳ ଟିକେଟରୁ ନିର୍ବାଚନ ଲଢ଼ିଥିବା ବେଳେ 2000 ମସିହାରେ 2024 ବିଜେଡି ଟିକେଟରେ ନିର୍ବାଚନ ଲଢ଼ୁଥିଲେ। ହେଲେ ଏଥର ସ୍ୱାଧୀନ ପ୍ରାର୍ଥୀ ବିଜୟ ତଳପେହେରା ପଡ଼ମ୍ପାରେ ପାଚି ମାରି ନେଇଛନ୍ତି। ନମ୍ବର 24 ଚୌଦ୍ୱାର କଟକରୁ ପୁଣି ଜିତିଲେ ସୌଭିକ ବିଶ୍ୱାଳ। ଚୌଦ୍ୱାର କଟକରେ ପୁଣି ଜିତିଲେ ସୌଭିକ ବିଶ୍ୱାଳ। ବିଜେପି ପ୍ରାର୍ଥୀ ନୟନକିଶୋର ମହାନ୍ତିଙ୍କୁ 17,816 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି ସୌଭିକ। ସୌଭିକ ବିଶ୍ୱାଳ 72,325 ଭୋଟ ପାଇଥିବା ବେଳେ ନୟନକିଶୋର ମହାନ୍ତି 54,509 ଖଣ୍ଡ ଭୋଟ ପାଇଛନ୍ତି। ତେବେ ଆସନରୁ ଲଗାତାର ଦ୍ୱିତୀୟ ଥର ପାଇଁ ବିଜୟୀ ହୋଇଛନ୍ତି ସୌଭିକ ବିଶ୍ୱାଳ। ଏହା ପୂର୍ବରୁ ସୌଭିକଙ୍କ ବାପା ପ୍ରଭାତ ବିଶ୍ୱାଳ ଏହି ଆସନରୁ ଜିତି ଆସୁଥିଲେ। ନମ୍ବର 25 ଜେଲ୍ରୁ ଜିତିଲେ ଜଗଦେବ। ଜେଲ୍ରେ ଥାଇ ଜିତିଲେ ଖୋର୍ଦ୍ଧା ବିଜେପି ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ। ଭୋଟ ଗଣତି ପରେ ଫଳାଫଳ ସାମ୍ନାକୁ ଆସିଛି। ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ସାହୁଙ୍କୁ 8,000 ଅଧିକ ଭୋଟରେ ହରାଇଲେ ପ୍ରଶାନ୍ତ ଜଗଦେବ। କହି ରଖୁଛୁ, ବହୁତ ଗଣ୍ଡଗୋଳ ଘଟଣାରେ ପ୍ରଶାନ୍ତ ଜଗଦେବ ଜେଲ୍ରେ ଅଛନ୍ତି। ନିକଟରେ ସେ ଜାମିନ ଆବେଦନ କରିଥିଲେ, କିନ୍ତୁ ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲା ତୋରଚାଚ 2 ଜଗଦେବଙ୍କ ଜାମିନ ଖାରଜ କରିଥିଲେ। ନମ୍ବର 26 ମନ୍ତ୍ରୀ ବିକ୍ରମ ଆରୁଖଙ୍କ ପିଛ ଥାରାରେ ରୋକ୍ ଲଗାଇଲେ ବିଜେପିର ପ୍ରଦ୍ୟୁମ୍ନ। ବିଜେଡି କଡ଼ା ଭାବରେ ପରିଚିତ ଫଞ୍ଚନଗର ଜନତା ଦଳ ଓ ତାପରେ ବିଜୁ ଜନତା ଦଳର ପ୍ରାର୍ଥୀ ଏଠାରେ ବିଜୟୀ ହୋଇ ଆସୁଥିଲେ। 1995 ଏଠାରୁ ଜନତା ଦଳ ବିଜୁ ଜନତା ଦଳର ପ୍ରାର୍ଥୀ ହୋଇ ବିଜୟୀ ହୋଇ ଆସୁଥିଲେ ମନ୍ତ୍ରୀ ବିକ୍ରମ ଆରୁଖ। 6 ଆସନରୁ ସେ ବିଧାୟକ ହୋଇଛନ୍ତି। ତେବେ ଚଳିତ ନିର୍ବାଚନରେ ତାଙ୍କ ପିଛ ଥାରାରେ ରୋକ୍ ଲଗାଇଛନ୍ତି ବିଜେପି ପ୍ରାର୍ଥୀ ପ୍ରଦ୍ୟୁମ୍ନ କୁମାର ନାୟକ। 15,000 ଅଧିକ ଭୋଟ ବ୍ୟବଧାନରେ ସେ ବିକ୍ରମଙ୍କୁ ପରାଜିତ କରିଛନ୍ତି। 6 ବିଧାୟକଙ୍କୁ ଚଳିତ ନିର୍ବାଚନରେ ପରାଜୟର ସତ ଚାଖିବାକୁ ପଡ଼ିଛି।
27 ଚିଲିକାରେ ବିଜେପିର ପାଚିମାଥ ରଘୁ ହାରିଲେ ପୃଥ୍ୱୀରାଜ ଜିତିଲେ ଚିଲିକାରେ ବିଜେପି ପ୍ରାର୍ଥୀ ପୃଥ୍ୱୀରାଜ ହରିଚନ୍ଦନ ବିଜୟୀ ହୋଇଛନ୍ତି ସେ 4,566 ଖଣ୍ଡ ଭୋଟ୍ ବ୍ୟବଧାନରେ ବିଜୟୀ ହୋଇଛନ୍ତି ପୃଥ୍ୱୀରାଜଙ୍କୁ 83,264 ଖଣ୍ଡ ଭୋଟ୍ ମିଳିଥିବା ବେଳେ ତାଙ୍କ ନିକଟତମ ବିଜେଡି ପ୍ରାର୍ଥୀ ରଘୁନାଥ ସାହୁଙ୍କୁ 78,698 ଖଣ୍ଡ ଭୋଟ୍ ମିଳିଥିଲା ଗତଥର ଏଠାରେ ବିଜେଡି ବିଜୟୀ ହୋଇଥିଲେ ମଧ୍ୟ ଚଳିତ ନିର୍ବାଚନରେ ନିଜର ବିଜୟଧାରାକୁ ରଖିପାରିନାହିଁ ବିଜେଡିର ପିଛ ଉପରେ ରୋକ୍ ଲଗାଇଛି ବିଜେପି ସିପ୍ରି କଂଗ୍ରେସରୁ ପ୍ରଦୀପ କୁମାର ସ୍ୱାଇଁ 3,085 ଖଣ୍ଡ ଭୋଟ୍ ପାଇଛନ୍ତି No. 28 ଦାତାଙ୍କ ଆସନ ପଞ୍ଚାଇଲେ ଝିଆରୀ ବ୍ରହ୍ମଗିରିରେ ପିଛପାନା ଉଡ଼ାଇଲେ ଉପାସନା ଦାତାଙ୍କ ଆସନ ପଞ୍ଚାଇବାରେ ସଫଳ ହେଲେ ଝିଆରୀ ଉପାସନା ମହାପାତ୍ର ଚଳିତ ସାଧାରଣ ନିର୍ବାଚନରେ ବ୍ରହ୍ମଗିରିରୁ ବିଜେପି ପ୍ରାର୍ଥୀ ହୋଇଥିବା ଉପାସନା ମହାପାତ୍ର ପାଇଛନ୍ତି 95,783 ଭୋଟ୍ ଅନ୍ୟପଟେ ବିଜେଡି ପ୍ରାର୍ଥୀ ଉମାକାନ୍ତ ସାମନ୍ତରା ପାଇଛନ୍ତି 85,953 ଭୋଟ୍ ସେଭଳି କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ହୋଇଥିବା ମିତ୍ରଭାନୁ ମହାପାତ୍ରଙ୍କୁ 1,910 ଭୋଟ୍ ମିଳିଛି ସୂଚନା ଅନୁସାରେ କ୍ରମାଗତ ଭାବରେ ଉପାସନା ମହାପାତ୍ରଙ୍କ ବାପା ଲଳାଟେନ୍ଦୁ ବିଦ୍ୟାଧର ମହାପାତ୍ର 1995ରୁ ଏହି ସିଟ୍ରେ ବିଜୟୀ ହୋଇ ଆସୁଥିଲେ ଏହାପରେ 2009 ଏବଂ 2014 ବିଜେଡ଼ିର ସଞ୍ଜୟ ଦାସବର୍ମା ଏଠାରୁ ବିଜୟ ଲାଭ କରିଥିଲେ କିନ୍ତୁ 2019ରେ ଏଠାରୁ ଲଳିତେନ୍ଦୁ ପିତାଧର ମହାପାତ୍ର ବିଜୟ ଲାଭ କରିଥିଲେ ଚଳିତ ବର୍ଷ ଏହି ଆସନରୁ ଉପାସନା ଏଠୁ ବିଜୟ ଲାଭ କରି ପାରମ୍ପରିକ ଆସନକୁ ନିଜ ହାତରେ ରଖିଛନ୍ତି No. 29 କ୍ଷମତା ପଚାର ରଖିଲେ ପ୍ରତାପ ହାରିଲେ ଲେଖାଶ୍ରୀ କ୍ଷମତା ପଚାର ରଖିଲେ ପ୍ରତାପ ଷଡ଼ଙ୍ଗୀ ବିଜେଡି ପ୍ରାର୍ଥୀ ଲେଖାଶ୍ରୀଙ୍କୁ ହରାଇ ବାଜିମାତ କରିଛନ୍ତି ପ୍ରତାପ ଷଡ଼ଙ୍ଗୀ 40,000ରୁ ଅଧିକ ଭୋଟ୍ରେ ପ୍ରତାପ ବାଜିମାତ କରିଛନ୍ତି ତେବେ ବିଜୟ ହାସଲ ପରେ ମନ୍ତ୍ରୀ ହେବେ କି ନାହିଁ ତା ଉପରେ ଏବେ ସମସ୍ତଙ୍କ ନଜର 5,26,417ରେ ବିଜେପି ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ ବିଜୟୀ ହୋଇଛନ୍ତି No. 30 ଜିତିଲେ ହିଟ୍ ଯୋଡ଼ି ଜଣେ ବିଧାନସଭାକୁ ଜଣେ ଲୋକସଭାକୁ ନିର୍ବାଚିତ ଫିଲ୍ମ ଦୁନିଆରୁ ରାଜନୀତି କ୍ୟାରିୟର ସବୁଠୁ ସେ ଦୁଇ ଯୋଡ଼ିଙ୍କ ଚର୍ଚ୍ଚା ଥାଏ ଫିଲ୍ମ ଦୁନିଆରେ ଦର୍ଶକମାନଙ୍କ ମନ ମୋହିଥିବା ସୁପରହିଟ୍ ଦୁଇ ଯୋଡ଼ି ହେଉଛନ୍ତି ସିଦ୍ଧାନ୍ତ ରଚନା ଆପଣମାନେ ସମସ୍ତେ ଏହି ଦୁଇ ଯୋଡ଼ିଙ୍କୁ ବେଶ୍ ପସନ୍ଦ କରନ୍ତି ଫିଲ୍ମ ଦୁନିଆ ପରେ ଏହି ଦୁଇ ଯୋଡ଼ି ରାଜନୀତି କ୍ୟାରିୟରକୁ ଓହ୍ଲାଇଥିଲେ ପ୍ରଥମେ ସିଦ୍ଧାନ୍ତ 2009ରେ ରାଜନୀତିରେ ପାଦ ଦେଇ ବିଜେଡ଼ିରେ ଯୋଗ ଦେଇଥିଲେ ବିଜେଡ଼ିରେ ଯୋଗ ଦେବା ପରେ ସେ ବ୍ରହ୍ମପୁର ଲୋକସଭାରୁ ଜିତି ବିଜେଡ଼ିରୁ ସାଂସଦ ହୋଇଥିଲେ ଏବେ ପରବର୍ତ୍ତୀ ମୁହୂର୍ତ୍ତରେ 2024ରେ ବିଜେଡ଼ି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ ବିଜେପିରେ ଯୋଗ ଦେବା ପରେ ସେ ବିଜେପି ଲୋକସଭା ଦିଗପହଣ୍ଡି ପ୍ରାର୍ଥୀ ହୋଇଥିଲେ ଆଉ ଏବେ ସେ ବିଜୟୀ ହୋଇଛନ୍ତି ତେବେ ଆମେ ଯଦି ଦେଖିବା ରଚନା ବାନାର୍ଜୀଙ୍କ କଥା ବର୍ତ୍ତମାନ ସେ ଫିଲ୍ମ ଦୁନିଆ ପରେ ରାଜନୀତିରେ ପାଦ ଥାପିଥିଲେ ସେ ପଶ୍ଚିମବଙ୍ଗର ହୁଗୁଳିରୁ ଟିଏମ୍ସିରୁ ଲୋକସଭା ପ୍ରାର୍ଥୀ ହୋଇଥିଲେ ସେ ମଧ୍ୟ ବିଜୟୀ ହୋଇଛନ୍ତି No. 31 ଗୁଜରାଟ କାନ୍ଥନଗର ଆସନରୁ ବିଜୟୀ ହେଲେ ଅମିତ ଶାହା ଅମିତ ଶାହା ଗୁଜରାଟ କାନ୍ଥନଗର ଲୋକସଭା ଆସନରେ ବିଜୟୀ ହୋଇଛନ୍ତି ପୁରା 35 ବର୍ଷ ହେବ ଗୁଜରାଟର କାନ୍ଥନଗର ଗଣ ପାଲଟିଛି ବିଜେପିର ପ୍ରଥମେ ହେଲେ ଲାଲକୃଷ୍ଣ ଆଡଭାନୀଙ୍କର ହୋଇଥିବା ବେଳେ ଏବେ ଅମିତ ଶାହାଙ୍କ ଗଣ ପାଲଟିଛି ନିର୍ବାଚନ ଫଳାଫଳ ଅନୁଯାୟୀ ଅମିତ ଶାହାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସୋନାଲ ରମନ ଭାଇ ପଟେଲଙ୍କୁ 7,40,716 ଭୋଟ୍ରେ ପରାଜୟ କରିଛନ୍ତି ଯଦି ଆମେ 2019 କଥା ଦେଖିବା ତେବେ ମଧ୍ୟ ଅମିତ ଶାହା 5,00,000 ଭୋଟ୍ରେ ବିଜୟ ଲାଭ କରିଥିଲେ No. 32 ପିପିଲିରେ ବାପା ଗଡ଼ ରଖିପାରିଲେନି ପୁଅ ରୁଦ୍ର ପ୍ରତାପ ଆଶ୍ରିତ ଫୁଟାଇଲେ ପଦ୍ମ ବିଜେଡ଼ିର ଗଡ଼ କୁହାଯାଉଥିବା ପୁରୀ ଜିଲ୍ଲା ପିପିଲି ନିର୍ବାଚନ ମଣ୍ଡଳୀରେ ପରାଜୟର ସାମ୍ନା କରିବାକୁ ପଡ଼ିଛି ବିଜେଡ଼ିକୁ ବିଜେପି ବିଧାୟକ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ 98,803 ଭୋଟ୍ ପାଇ ବିଜୟୀ ହୋଇଛନ୍ତି ନିକଟତମ ପ୍ରତିଦ୍ୱନ୍ଦ୍ୱୀ ରୁଦ୍ର ପ୍ରତାପ ମହାରଥୀଙ୍କୁ 14,998 ଖଣ୍ଡ ଭୋଟ୍ରେ ପରାସ୍ତ କରିଛନ୍ତି ରୁଦ୍ର ମୋଟ 23,805 ଖଣ୍ଡ ଭୋଟ୍ ପାଇଛନ୍ତି ସେଭଳି କଂଗ୍ରେସ ପ୍ରାର୍ଥୀ ଜ୍ଞାନରଞ୍ଜନ ପଟ୍ଟନାୟକ ମୋଟ 3,425 ଖଣ୍ଡ ଭୋଟ୍ ପାଇଛନ୍ତି ପ୍ରକାଶ ଯେ ଦିବଂଗତ ବିଜେଡ଼ି ନେତା ପ୍ରଦୀପ ମହାରଥୀଙ୍କ ଗଡ଼ ଭାବରେ ଏହା ବେଶ୍ ପରିଚିତ ଥିଲା ସେ ବିଜେଡ଼ିର ଜଣେ ଟାଣୁଆ ନେତା ଭାବରେ ବେଶ୍ ଜଣାଶୁଣା ଥିଲେ ମାତ୍ର ତାଙ୍କର ଦେହାନ୍ତ ପରେ ବିଜେଡ଼ି ତାଙ୍କ ପୁଅ ଉପରେ ଭରସା କରିଥିଲା ଉପନିର୍ବାଚନରେ ତାଙ୍କ ପୁଅ ରୁଦ୍ର ପ୍ରତାପ ମହାରଥୀ ବିଜୟ ଲାଭ କରିଥିଲେ 2024 ନିର୍ବାଚନରେ ବିଜେଡ଼ି ମଧ୍ୟ ତାଙ୍କ ଉପରେ ଭରସା କରିଥିଲା କିନ୍ତୁ ସେ ତାଙ୍କର ଏହି ପାରମ୍ପରିକ ଆସନ ପଞ୍ଚାଇବାରେ ସଫଳ ହୋଇପାରିନାହାନ୍ତି No. 33 ଆଠଗଡ଼ରେ ଗଡ଼ ରଖିଲେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଠଗଡ଼ରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଜେଡ଼ିର ଗଡ଼ ରଖିଛନ୍ତି ଅଷ୍ଟମ ଥର ପାଇଁ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି ସେ 3,477ରୁ ଅଧିକ ଭୋଟ୍ରେ ବିଜୟୀ ହୋଇଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ 84,954 ଖଣ୍ଡ ଭୋଟ୍ ପାଇଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ଅଭୟ କୁମାର ବାରିକ 81,477 ଖଣ୍ଡ ଭୋଟ୍ ପାଇଛନ୍ତି No. 34 ହାଇଦ୍ରାବାଦରୁ ହାରିଲେ ମାଧବିଲତା ଓଏସ୍ସି କରିଲେ ପରାଜିତ ପ୍ରଥମ ଥର ହାଇଦ୍ରାବାଦରେ ବିଜେପିର ପ୍ରାର୍ଥୀ ହୋଇଥିଲେ ମାଧବିଲତା ଏଆଇଏମ୍ଆଇ ମୁଖ୍ୟ ଅସଦୁଦ୍ଦିନ ଓଏସ୍ସିଙ୍କ ସହ ଟକ୍କର ଦେଖିବାକୁ ମିଳିଥିଲା ଏହାପରେ ଅପରାହ୍ନ 4:00 ସୁଦ୍ଧା ଫଳାଫଳ ଆସିବା ପରେ ମାଧବିଲତା 3,38,797 ଭୋଟ୍ରେ ହାରିଛନ୍ତି ମସଜିଦ୍ ଉପରେ ତୀର ଚଲାଇବା ଭିଡ଼ିଓ ତାଙ୍କୁ ଭାରି ପଡ଼ିଛି No. 35 ରାମ ମନ୍ଦିର ପରେ ବି ଅଯୋଧ୍ୟାରେ ହାରିଲା ଭାଜପା ଆସିଛି ନିର୍ବାଚନ ଫଳାଫଳ 24 ନିର୍ବାଚନ ରେଜଲ୍ଟରେ ଭାଜପା 300 ଛୁଇଁ ନାହିଁ ତେବେ ସବୁଠାରୁ ବଡ଼ କଥା ହେଉଛି ଅଯୋଧ୍ୟାରୁ ଭାରତୀୟ ଜନତା ପାର୍ଟି ପରାଜିତ ହୋଇଛି ଫୈଜାବାଦ ଆସନରୁ ଭାଜପା ହାରିଛି
ଭାଜପା ପ୍ରାର୍ଥୀ ଲାଲୁ ସିଂଙ୍କୁ ସମାଜବାଦୀ ପାର୍ଟି ଓ ଅଧ୍ୟକ୍ଷ ପ୍ରସାଦ ପରାସ୍ତ କରିଛନ୍ତି। ପ୍ରାୟ 55,000 ଭୋଟରେ ଅଧ୍ୟକ୍ଷ ବିଜୟୀ ହୋଇଛନ୍ତି। ତେବେ ରାଜନୈତିକ ମହଲରେ ଏବେ ସବୁଠାରୁ ଅଧିକ ଚର୍ଚ୍ଚା ହେଉଛି ଯେ ନିଜେ ଫୈଜା ପାତ୍ର ରାମମନ୍ଦିର ଆସନରେ ଭାଜପା କିପରି ହାରିଗଲା। ଏଥର ସମାଜବାଦୀ ପାର୍ଟିର ପିଡିଏ ଅର୍ଥାତ୍ ପଛୁଆ ଦଳିତ ସଂଖ୍ୟାଲଘୁ କାର୍ଡ଼ ଭାଜପାର ରାମମନ୍ଦିର କାର୍ଡ଼ ଉପରେ ପ୍ରାଧାନ୍ୟ ବିସ୍ତାର କରିଥିଲା, ଯାହାଫଳରେ ଏସ୍ପି ଭାଜପାର ଏହି ଦୁର୍ଗକୁ ଫାଙ୍କିବାରେ ସଫଳ ହୋଇଥିଲା। ନମ୍ବର 36 ହିମାଚଳ ମଣ୍ଡି ଆସନରୁ ବିଜୟୀ ହେଲେ କଙ୍ଗନା ରାଣାୱତ। ଅଭିନେତ୍ରୀ କଙ୍ଗନା ହିମାଚଳ ମଣ୍ଡି ଆସନରୁ ବିଜୟୀ ହୋଇଛନ୍ତି। ପ୍ରଥମ ଥର ପାଇଁ ସେ ବିଜେପି ଆସନରୁ ହିମାଚଳରୁ ଲଢ଼ିଥିଲେ। ସେଠାରେ ସେ ବିକ୍ରମାଦିତ୍ୟଙ୍କୁ ହରାଇ ବିଜୟୀ ହୋଇଛନ୍ତି। ନିର୍ବାଚନ ଆୟୋଗଙ୍କ ସୂଚନା ଅନୁଯାୟୀ ପ୍ରଥମ ଥର ପାଇଁ ସେ ପ୍ରାର୍ଥୀ ହୋଇଥିଲେ। ଏଥିସହ ସେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିକ୍ରମାଦିତ୍ୟଙ୍କୁ 73,703 ଭୋଟରେ ପରାଜିତ କରିଛନ୍ତି। ଏଥିସହ ସେ ଭୋଟରମାନଙ୍କୁ ହୃଦୟରୁ ଧନ୍ୟବାଦ ଜଣାଇଛନ୍ତି। ଆପଣ ସମସ୍ତଙ୍କ ଆଶୀର୍ବାଦ, ପ୍ରଧାନମନ୍ତ୍ରୀ ମୋଦି ସମସ୍ତଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆଜି ବିଜୟୀ ହୋଇପାରିଛି। ଆଜି ଜୁନ୍ ମାସ 5 ବୁଧବାର। ଏବେ ମୁଁ ଶୁଣିବା 12 ରାଶିର ସମ୍ପୂର୍ଣ୍ଣ ରାଶିଫଳ। ନମ୍ବର 1 ମେଷ ରାଶି। ଆଜି ସକାଳୁ ପରିବାରରେ କେତେକ ପୁରୁଣା ସମସ୍ୟା ବିଷୟରେ ଆଲୋଚନା କରିବେ। କର୍ମକ୍ଷେତ୍ରରେ ବିବାଦୀୟ ପରିସ୍ଥିତି ଭିନ୍ନ ରୂପ ନେଲେ ମଧ୍ୟ ସହଜରେ ସମାଧାନ ହୋଇଯିବ। ଆନୁଷ୍ଠାନିକ କ୍ଷେତ୍ରରେ ବନ୍ଧୁ ମିଳନରୁ ଉତ୍ସାହିତ ହେବେ। ସ୍ୱାସ୍ଥ୍ୟ ସମସ୍ୟା, ବ୍ୟବସାୟିକ ସ୍ଥିତି, ପାରିବାରିକ ସମସ୍ୟା ଚିନ୍ତାର କାରଣ ହୋଇପାରେ। ନମ୍ବର 2 ବୃଷ ରାଶି। ଉଚ୍ଚ ପଦାଧିକାରୀଙ୍କ ସାହାଯ୍ୟ ଲାଭପୂର୍ବକ ଦୁଃସାହସିକ ପଦକ୍ଷେପ ନେଇ ପ୍ରଶଂସିତ ହେବେ। ପ୍ରତ୍ୟେକ କ୍ଷେତ୍ରରେ ଟେନସନ୍ କମିଯିବ ଏବଂ ସହଯୋଗ ଭିତରେ କାମ କଲେ ଉପକାର ପାଇବେ। ରୋହିଣୀ ନକ୍ଷତ୍ର ବନ୍ଧୁଙ୍କ ସହ ତୀର୍ଥାଟନ ଚିନ୍ତା କରିପାରନ୍ତି। ପିଲାମାନଙ୍କ କାର୍ଯ୍ୟକଳାପକୁ ନାପସନ୍ଦ କରିପାରନ୍ତି। ନମ୍ବର 3 ମିଥୁନ ରାଶି। ପାରିବାରିକ କ୍ଷେତ୍ରରେ କେତେକ ଅସଙ୍ଗତିକୁ ନେଇ ଦୁର୍ଭାବନା ପଢ଼ି ଚାଲିବ। କାର୍ଯ୍ୟହାନି ଜନିତ ନିଜ ଲୋକମାନଙ୍କ ଉପରୁ ଆସ୍ଥା ହରାଇପାରନ୍ତି। ସାମାନ୍ୟ ସ୍ୱାସ୍ଥ୍ୟହାନି ଜନିତ ସମସ୍ୟା ଲାଗି ରହୁଥିବାରୁ ମନସ୍ତାପ କରିବେ। ନିଜର ଇଚ୍ଛା ଅନୁଯାୟୀ ସ୍ୱାଧୀନ ଭାବରେ କାର୍ଯ୍ୟ କରିବାରେ ସୁଯୋଗ ପାଇପାରନ୍ତି। ନମ୍ବର 4 କର୍କଟ ରାଶି। କର୍ମଦକ୍ଷତା ହେତୁ ସାମାଜିକ ପ୍ରତିଷ୍ଠା ମିଳିବା ସହ କାମକୁ ତ୍ୱରାନ୍ୱିତ କରିପାରିବେ। ଆନୁଷଙ୍ଗିକ ସୁବିଧା ସୁଯୋଗ ହାସଲ କରିବା ସହ ନିର୍ମାଣ ଯାତ୍ରାରୁ ସୁଫଳ ପାଇବେ। ସ୍ୱାସ୍ଥ୍ୟର ଉନ୍ନତି କାରଣରୁ ସାମୟିକ ଆଶ୍ୱସ୍ତି ଅନୁଭବ କରିପାରନ୍ତି। କଳା, ସାହିତ୍ୟ, ସଙ୍ଗୀତ, ଚଳଚ୍ଚିତ୍ର ତଥା ରଚନାତ୍ମକ କାର୍ଯ୍ୟରେ ଅଗ୍ରଗତି ଘଟିବ। ନମ୍ବର 5 ସିଂହ ରାଶି। ସାଧାରଣ କଥାକୁ କେନ୍ଦ୍ର କରି ପାରିବାରିକ ଜୀବନରେ ବୁଝାମଣା ଠିକ୍ ରହିବ ନାହିଁ। ବିଜାତୀୟ ବ୍ୟକ୍ତିଙ୍କ ପ୍ରତିରୋଧ କାମକୁ ବିଶୃଙ୍ଖଳିତ କରିପାରେ। ଜମିଜମା, କଳକାରଖାନା, ହୋଟେଲ, ଶିଳ୍ପ ପ୍ରଭୃତିରେ ସଫଳତା ହାସଲ କରିବେ। ରାଜନୈତିକ କ୍ଷେତ୍ରରେ କିମ୍ବା ସାଂଗଠନିକ କାର୍ଯ୍ୟରେ ନେତୃତ୍ୱ ନେଇ ପ୍ରଶଂସିତ ହେବେ। ନମ୍ବର 6 କନ୍ୟା ରାଶି। ଆର୍ଥିକ ଦିଗରୁ ସମସ୍ୟା ହଟିଯିବ ଏବଂ ଯାହା ପାଇବା ପାଇଁ ଚେଷ୍ଟା କରୁଛନ୍ତି ତାହା ନିଷ୍ଫଳ ହେବ ନାହିଁ। ବୁଝାମଣା ଅଭାବରୁ ସାହାଯ୍ୟ କରିବାକୁ କଥା ଦେଇଥିବା ବନ୍ଧୁ ପରୋକ୍ଷଣରେ ଓଲଟା କଥା କହିପାରନ୍ତି। ପଦାଧିକାରୀ ଆପଣଙ୍କ କାମକୁ ତ୍ୱରାନ୍ୱିତ କରିବା ସକାଶେ ସହଯୋଗ କରିବାର ପ୍ରତିଶ୍ରୁତି ଦେବେ। ନମ୍ବର 7 ତୁଳା ରାଶି। ଏକାଧିକ କାମ ହାତକୁ ନେଇ ବିବ୍ରତ ହୋଇପାରନ୍ତି। ବ୍ୟବସ୍ଥାର ଉନ୍ନତି ଘଟିବା ହେତୁ ଖୁସି ରହିବେ। କଥା ମାନୁନଥିବା କିମ୍ବା ଶୁଣୁନଥିବା ପୁତ୍ରକନ୍ୟାଙ୍କ ହେତୁ ସମସ୍ୟା ଲାଗି ରହିବ। ଆର୍ଥିକ ଅନଟନ, ପାରିବାରିକ ଅସନ୍ତୋଷ, କାର୍ଯ୍ୟହାନି, ବାକି ରହିଥିବା ଟଙ୍କା ପରିଶୋଧ ସକାଶେ ମନ ଅସ୍ଥିର ରହିବ। ନମ୍ବର 8 ପିଛା ରାଶି। ଅସାମାଜିକ ବ୍ୟକ୍ତି ଦ୍ୱାରା ପ୍ରଭାବିତ ହୋଇ ଅସମ୍ମାନିତ ହୋଇପାରନ୍ତି। ବନ୍ଧୁଙ୍କ ନିକଟରୁ ଧାର ସୂତ୍ରରେ ଅର୍ଥ ଆଣିବେ ଓ ଏଥିପାଇଁ ବହୁତ ଫନ୍ଦି ଫିକର କରିବାକୁ ପଡ଼ିବ। ବ୍ୟବସାୟ, ପରିବହନ, ଆଇନ, ଅଦାଲତ ଓ ପ୍ରଶାସନିକ ସ୍ତରରେ ସନ୍ତୋଷଜନକ ଫଳ ପାଇବେ। ବନ୍ଧୁଙ୍କ ସହାୟତାରେ ପାରିବାରିକ ତିକ୍ତତାର ସମାପ୍ତି ଘଟାଇବେ। ନମ୍ବର 9 ଧନୁରାଶି। ପ୍ରତ୍ୟେକ କଥାରେ ହଁ ଭରିବା ସମସ୍ୟାର କାରଣ ହେବ। କୌଣସି କଥାରେ ଜୋର ନକରି କୌଶଳ ଖଟାଇ କାର୍ଯ୍ୟ ହାସଲ ପାଇଁ ଚେଷ୍ଟିତ ହେଲେ ଉପକୃତ ହେବେ। ଅବହେଳା ଯୋଗୁଁ କେତେକ କାମ ସକାଶେ ଅନ୍ୟର ସାହାଯ୍ୟ ନେବାକୁ ବାଧ୍ୟ ହେବେ। ପାରିବାରିକ କ୍ଷେତ୍ରରେ ଭୁଲ ନକରି ମଧ୍ୟ ଅଶାନ୍ତି ଅନୁଭବ କରିପାରନ୍ତି। ନମ୍ବର 10 ମକର ରାଶି। ଆଜି ଦିନ ଭିତରେ ଘରେ ହେଉ କିମ୍ବା ବାହାରେ ସାଧାରଣ କଥାରେ କଳହର ସମ୍ଭାବନା ରହିଛି। ଖର୍ଚ୍ଚ ବୃଦ୍ଧି ସାଙ୍ଗକୁ ପାରିବାରିକ ଚଞ୍ଚଳ ବୃଦ୍ଧି ମନସ୍ତାପର କାରଣ ହେବ। ବାଣିଜ୍ୟ, ବ୍ୟବସାୟ ଓ ପରିପୂର୍ଣ୍ଣ ପ୍ରାୟତଃ ମାନ୍ତା ହେବ ନାହିଁ। ନିର୍ମାଣାଧୀନ କାମ ସହଜ ସୁବିଧାରେ ସମ୍ପନ୍ନ ହୋଇପାରିବ। ସନ୍ତାନ ହେତୁକ ଚିନ୍ତା ଟଳିବ। ନମ୍ବର 11 କୁମ୍ଭ ରାଶି। ଆପଣଙ୍କ ଆଶା ଓ ଅଭିଳାଷ ଅବଶ୍ୟ ପୂରଣ ହୋଇଯିବ। ପ୍ରତ୍ୟେକ କ୍ଷେତ୍ରରେ ମନର ବଳ ଖୁବ୍ ଟାଣ ରହିବ ଏବଂ ଜିଦ୍ରେ ଅଟଳ ରହି କର୍ମକ୍ଷେତ୍ରରେ ଅଶାନ୍ତି ସୃଷ୍ଟି କରିପାରନ୍ତି। ମିଥ୍ୟା ଅଭିଯୋଗ ସକାଶେ ଅନ୍ୟ ଉପରେ ବିରକ୍ତି ପ୍ରକାଶ କରିବେ। ସନ୍ତାନଙ୍କ ସକାଶେ ବ୍ୟସ୍ତତା ଏବଂ ପାରିବାରିକ ସମସ୍ୟା ଜନିତ ଦ୍ୱନ୍ଦ୍ୱର ଅବସାନ ଘଟିବ। ନମ୍ବର 12 ମୀନ ରାଶି। କର୍ମକ୍ଷେତ୍ରରେ କୌଣସି ଅସୁବିଧା ନଥିଲେ ମଧ୍ୟ କେତେକ ଅପୂରଣୀୟ ଆଶା ମନକୁ ବ୍ୟତିବ୍ୟସ୍ତ କରାଇବ। ପରୋକ୍ଷ ଶତ୍ରୁତା କାରଣରୁ ଆନୁଷ୍ଠାନିକ କାମରେ ପ୍ରତିବନ୍ଧକ ସୃଷ୍ଟି ହୋଇପାରେ। ଦୀର୍ଘଦିନ ହେଲା ଖୋଜୁଥିବା ଲୋକଟିର ଖବର ପାଇପାରନ୍ତି। ବନ୍ଧୁମାନଙ୍କ ସମ୍ମୁଖରେ ମନର ଦୁଃଖକୁ ଲୁଚାଇ ରଖି ହସି ହସି କଥା କହିବେ।